ବିକାଶ ଦେଖିପାରିଲାନି 50 ବର୍ଷ ଖଣି ଦେଖିଥିବା ଗାଁ ରେଙ୍ଗେଲାବେଡ଼ା। ପକ୍କାଘର ନାମରେ ଉପହାସ ଏ ଗାଁ ଚିତ୍ର। ଶହ ଶହ ପରିବାର ଝାଟିମାଟି ଘରେ କରୁଛନ୍ତି ବସବାସ। ଗ୍ରାମ ଦାଣ୍ଡରେ 2ଟି ବଡ଼ ବଡ଼ ଖଣି, ହେଲେ ବି ରାଜ୍ୟ ବାହାର ଦାଦନ ହିଁ ଏମାନଙ୍କ ଏକମାତ୍ର ପନ୍ଥା। କୈଡ଼ା ବ୍ଲକ ହେଡ଼କ୍ୱାର୍ଟର୍ସରୁ ମାତ୍ର 5 କିଲୋମିଟର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି କାଶିରା ପଞ୍ଚାୟତ ଅନ୍ତର୍ଗତ ରାଜସ ଗ୍ରାମ ରେଙ୍ଗେଲାବେଡ଼ା। କୈଡ଼ାର ଜୀବନରେଖା କୁହାଯାଉଥିବା କାର ନାଳକଣରେ ଅବସ୍ଥିତ ପୁରାତନ ଗ୍ରାମ ରେଙ୍ଗେଲାବେଡ଼ା ଦ୍ୱାରଦେଶରେ ଅବସ୍ଥିତ 2-2 ବଡ଼ ଖଣି। ଏମିତିକି 2 ଖଣିର ଲିଜ୍ ଅବଧି 50 ବର୍ଷ ଖନନ ପରେ ପୁଣି ନିଲାମ ପ୍ରକ୍ରିୟା ହୋଇ ବଡ଼ କମ୍ପାନୀ ଦ୍ୱାରା ଖନନ କାର୍ଯ୍ୟରତ। ହେଲେ ଯେଉଁ ରାଜସ୍ୱ ଗ୍ରାମ 50 ବର୍ଷ ଖଣି ଖନନ ସହ ଖଣି CSR, ଜିଲ୍ଲା ଖଣିଜ ପାଣ୍ଠି ଓ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ବହୁ ଉଚ୍ଚ ସ୍ଥାନରେ ରହିବା କଥା, ସେ ଗ୍ରାମ କି ଗ୍ରାମବାସୀ ବିକାଶର କାଣିଚାଏ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଗ୍ରାମରେ ବସବାସ କରନ୍ତି ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାର, ଯାହାଙ୍କ ମଧ୍ୟରୁ 143 ଜଣ ଜମି ପଟ୍ଟାଧାରୀ। ଗ୍ରାମରେ କିଛି ବର୍ଷ ପୂର୍ବେ ବିଦ୍ୟୁତ ସରବରାହ ହୋଇଥିବା ବେଳେ ଅଳ୍ପ ଝଡ଼ ତୋଫାନରେ 15 ଦିନ ଲେଖାଏଁ ବିଜୁଳି ରହେନି। ପାନୀୟ ଜଳ ଓ ଅନ୍ୟ କାର୍ଯ୍ୟ ନିମନ୍ତେ କେଉଁ ଆଦିମ କାଳରୁ ନିକଟସ୍ଥ କାର ନାଳ ହିଁ ଗ୍ରାମବାସୀଙ୍କ ଜୀବନରେଖା ସାଜିଥିଲା। ହେଲେ ପୂର୍ବତନ ଖଣି ଲିଜ୍ଧାରୀ ଗୋଟିଏ ବୋରୱେଲ୍ କରିଥିବାରୁ ଯେତେ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ରହିଥାଏ ସମ୍ପୂର୍ଣ୍ଣ ଗ୍ରାମକୁ ଏହି ଗୋଟିଏ ବୋରୱେଲ୍ରୁ ପାନୀୟ ଜଳ ସୁବିଧା ମିଳେ, ନଚେତ୍ ପୁଣି ସେହି ବିଷାକ୍ତ କାର ନାଳ ହିଁ ସାହା ଭରସା। ଗ୍ରାମକୁ ପହଞ୍ଚିଲେ ପ୍ରାୟ ସମସ୍ତ ଘର ଝାଟିମାଟିରେ ଗଢ଼ା, ଏମିତିକି ଜୋରରେ ପବନ ବହିଲେ ଘର ଭାଙ୍ଗି ପଡ଼ୁଛି। ନାଳଟି ପାର୍ଶ୍ୱରେ ରହିଥିବାରୁ ବର୍ଷକ 12 ମାସ ହାତୀ ଉପଦ୍ରବ ଲାଗି ରହିଥାଏ ଓ ଖାଦ୍ୟ ଅନୁସରଣରେ ଘର ସବୁ ଭାଙ୍ଗି ଦେଇଥାନ୍ତି। ରାଜସ୍ୱ ଗ୍ରାମ ଓ ପଟ୍ଟାଧାରୀ ହୋଇଥିଲେ ହିଁ ଗ୍ରାମରେ ପକ୍କାଘର 7 ସପନ। ସତେ ଯେମିତି ପକ୍କାଘର ନାମରେ ଏ ଗାଁ ଉପହାସ ଅଟେ। ଖଣିର ଗନ୍ତାଘର ଥିଲେ ହିଁ ଗ୍ରାମର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଗ୍ରାମ ଛାଡ଼ୁଛନ୍ତି। ଯେଉଁମାନେ ରହିଯାଆନ୍ତି ସେମାନେ ପଥଭ୍ରଷ୍ଟ ହୋଇ ହାଣ୍ଡିଆ ଓ ଚୋରାମଦ ବେପାର କରି ନଚେତ୍ ପିଇ ଜୀବନ ହରନ୍ତି। ନିକଟରେ ବହୁ ଯୁବକ ମଦ ପିଇ କିଡ୍ନି ଫେଲ୍ ସହ ମୃତ୍ୟୁବରଣ କରିଛନ୍ତି। ଗ୍ରାମର ଗୋଟିଏ ଭାଗରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହେଲେ ଏଠାକୁ ଆସିବାକୁ ହେଲେ ଅହରହ ପଞ୍ଚାୟତ ରାସ୍ତାରେ ଚାଲୁଥିବା ଖଣିର ବଡ଼ ବଡ଼ ଗାଡ଼ିଗୁଡ଼ିକୁ ସମ୍ମୁଖୀନ ହୋଇ ଯିବାକୁ ପଡ଼େ, ଯାହାଫଳରେ ଦୈନନ୍ଦିନ ଜୀବନକୁ ବାଜି ଲଗାଇ କୋମଳମତୀ ଶିଶୁ ଶିକ୍ଷାନୁଷ୍ଠାନରେ ପହଞ୍ଚିଥାନ୍ତି। ନିକଟରେ ଗ୍ରାମରେ ଆଖି ଦୃଶ୍ୟମାନ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ରାସ୍ତାଟିଏ ନିର୍ମାଣ ହୋଇଛି, ହେଲେ ଗୋଟିଏ ବି ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ। ସମୁଦାୟ ଦେଖିବାକୁ ଗଲେ ଆଜି ବି ଏଠାକାର ଜନଜାତି ଆଦିମ ମଣିଷ ଭଳି ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନା ସତେ ଯେପରି ବାଟବଣା ହୋଇଯାଇଛି, ଗୋଟିଏ ପୋଖରୀ ମଧ୍ୟ ରହିଛି, କିନ୍ତୁ ତାହା ମଧ୍ୟ ପୁନରୁଦ୍ଧାର ନ ହୋଇ କେଉଁ କାଳରୁ ଶୁଷ୍କ ହୋଇପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବିକାଶମୂଳକ କାର୍ଯ୍ୟ ପାଇଁ ସରପଞ୍ଚ, ନିର୍ବାହୀ ଅଧିକାରୀ, BDO, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଆସୁଥିଲେ ବି ସରକାରଙ୍କ ସାବତ ମନୋଭାବ ଯୋଗୁଁ ଏ ଗ୍ରାମକୁ ବିକାଶ ଛୁଇଁପାରିଲା ନାହିଁ। ଖଣି ଖୋଲିଲେ ଗ୍ରାମର ତଥା ଗ୍ରାମବାସୀଙ୍କ ବିକାଶ କଥା କହୁଥିବା ଲୋକ ସରକାର ଥରେ ଏ ଗ୍ରାମକୁ ଦେଖିଲେ, ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ଖଣି ଖନନ ପାଇଁ ନିଜ ସର୍ବତ୍ର ଜଳାଞ୍ଜଳି ଦେଇଥିଲେ ତାହାର ବିକାଶ କେତେ ହୋଇଛି ତାହା ଜାଣିପାରିବେ। କୋଡ଼ାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।